ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ଟିକିର ଟିକି ଲେଖା ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଲେଖା ଭେଟି ଦେବାକୁ ଯାଉଛି ପବିତ୍ର ଦ୍ୱିତୀୟା ଓଷା ଉପଲକ୍ଷେ। ଏହି ଆଶ୍ୱିନ ମାସ ତ ପର୍ବପର୍ବାଣୀର ମାସ। ଆସନ୍ତୁ ଏହି ପବିତ୍ର ଓଷା ପାଇଁ ଲେଖାଟି ଶୁଣିନେବା। ଏହି ଦ୍ୱିତୀୟା ଓଷାର ଆରମ୍ଭରେ ମା ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥାଏ ଏବଂ ଏହି ଦିନଟି ବହୁତ ପବିତ୍ର ମନାଯାଇଥାଏ। ଆସନ୍ତୁ ଶୁଣିନେବା। ଆମ ସଂସ୍କୃତିର ଐତିହ୍ୟ ନିଆରା ପୂଜା ପାର୍ବଣ ପାଇଁ ଆଶ୍ୱିନ ମାସରେ ଶରତ କାଳରେ କାଶତଣ୍ଡି ହସୁଥାଇ। ଏଧରା ସୁନ୍ଦର ଶିଶିର ମୁକ୍ତାରେ ଧବଳ ମୁଖୀ ସେ ହୋଇ ମୂଳାଷ୍ଟମୀ ହୁଏ କୃଷ୍ଣପକ୍ଷ ତିଥି ଦ୍ୱିତୀୟ ଓଷାଟି ସେହି। ସୂର୍ଯ୍ୟଙ୍କ ନନ୍ଦନ ସେ ଦ୍ୱିତୀ ବାହନ ଜାଣିଛି ସଂସାର ସାରା। ସଧବା ନାରୀଏ ନିର୍ଜଳା ଉପାସ କରିଥାନ୍ତି ପୁଣି ପରା। ଅପୁତ୍ରିକ ନାରୀ ପୁତ୍ରଦାନ ପାଏ କରିଲେ ତାଙ୍କ ପୂଜନ। ବଢ଼ଇ ଆୟୁଷ ତାହାଙ୍କ ଦିଅନ୍ତି ଆଶିଷମାନ। ଅଣଉଦିଆରୁ ସେଜ ତ୍ୟାଗ କରି ଜଳାଶୟ ପାଖେ ଯାଇ କରନ୍ତି ମୂର୍ତ୍ତିକା ପିତୁଳା ନିର୍ମାଣ ଧୂପଦୀପ ଫୁଲ ଦେଇ। ଛେପ ନ ଢୋକିକି ଜଳ ନ ପିଇକି କରନ୍ତି ଉପାସ ଏହି। ସଞ୍ଜ ନଈଗଲେ ଗାମଝି ଦାଣ୍ଡରେ କଦଳୀ ଗଛଟେ ଥୋଇ। ଗଛ ଚାରିପଟେ ଜଳ ଢଳା ଯାଇ ସେଠି ମୀନ ଖେଳୁଥାଇ। ସଧବା ନାରୀ ଏକତ୍ରିତ ହୋଇ ଦ୍ୱିତୀ ବାହନଙ୍କୁ କରନ୍ତି ଆବାହନ। ସୂର୍ଯ୍ୟ ଦେବତାଙ୍କୁ ମାସଟି ଦେବଙ୍କୁ କରିଥାନ୍ତି ନିମନ୍ତ୍ରଣ। ମଙ୍ଗଳ ମନାସି ସଧବା ନାରୀଏ ଦୂର କରନ୍ତି ସନ୍ତାନ ଐରି। କୁଢ଼ କୁଢ଼ ବୋଝ ପରିବା ଥାଏଟି କେହି ନୁହେଁ ତାହା ସରି। ଖଡ଼ା ବୋଇତାଳୁ କଖାରୁ ଗଣ୍ଡାକୁ ନଡ଼ିଆ କଦଳୀ ଥାଇ ଦ୍ୱିତୀବାହନଙ୍କ ବହି ପଢ଼ାଯାଇ ଦ୍ୱିତୀୟା ଓଷାଟି ସେହି। ସେ ଭୋଗ ବୋଝକୁ ପରଦିନ ପୁଣି କରନ୍ତି ଘାଣ୍ଟ ତିଅଣ। ଏହିପରି ହୁଏ ଦ୍ୱିତୀୟା ଓଷାଟି ନାରୀ କରନ୍ତି ତାଙ୍କୁ ପୂଜନ। ଦର୍ଶକ ବନ୍ଧୁ, ଲେଖାଟି ସମାପ୍ତ ହୋଇଛି। ଆମେ ଯେତେବେଳେ ଛୁଆବେଳେ ଛୋଟ ଛୋଟ ହୋଇଥିଲୁ, ମୋର ମନେ ଅଛି ଆମ ଗାଁରେ ଏଇ ଦ୍ୱିତୀୟା ଓଷା ପୂଜା ହୁଏ। ଆମେ ଟ୍ୟୁସନ୍ରୁ ଅଧା ଛୁଟି ହେଇକି ଯାଉ। ଆମ ସାର୍ ବହି ପଢ଼ିବାକୁ ଯାଆନ୍ତି ଆଉ ଆମେ ଛୁଆବେଳେ ଭୋଗ ଖାଇବା ପାଇଁ ଯାଉ। ଭାରି ନିଆରା ଲାଗେ। ରହୁଛି, ନମସ୍କାର।